ବର୍ତ୍ତମାନ ସୁଦ୍ଧା ଇ କେୱାଇସିକୁ ନେଇ ବଡ଼ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନେ ରାସନ କାର୍ଡ଼ରେ ଇ କେୱାଇସି କରିନାହାନ୍ତି, ତାହେଲେ ଟୋଟାଲ୍ ଆପଣମାନେ ଜାଣି ରଖନ୍ତୁ, 49 ଲକ୍ଷରୁ ବି ଅଧିକ ଇ କେୱାଇସି କରିନଥିବା ରାସନ କାର୍ଡ଼ କଟିବାକୁ ଯାଉଛି। ଏହା ସୂଚନା ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି କି ଇ କେୱାଇସି କରିନଥିବା ଉପଭୋକ୍ତାମାନଙ୍କୁ ସୂଚାଇ ଦିଆଯାଉଛି କି ସେମାନେ ଇ କେୱାଇସି ତୁରନ୍ତ କରନ୍ତୁ। କ'ଣ କହିଛନ୍ତି ମନ୍ତ୍ରୀ, ପ୍ରଥମେ ଆପଣମାନେ ଶୁଣନ୍ତୁ। ନୂଆ ରାସନ କାର୍ଡ଼ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ ଇ କେୱାଇସି ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ ଇ କେୱାଇସି ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ଼ ଦେବା ପାଇଁ ପ୍ରସ୍ତୁତ ହେବୁ। ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ଅପଡ଼େଟ୍ଟି ହେଉଛି କି ଇ କେୱାଇସି କରିନଥିବା ବ୍ୟକ୍ତିମାନଙ୍କୁ ଇ କେୱାଇସି କରିବା ପାଇଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆରମ୍ଭ ହୋଇଛି। ଆଉ ଶେଷ ଗାଇଡ଼ଲାଇନ୍ର ତାରିଖ ଦିଆଯାଇଛି ଜାନୁଆରୀ 31 ତାରିଖ। ଯେଉଁ ବି ବ୍ୟକ୍ତିମାନେ ବା ଉପଭୋକ୍ତାମାନେ ଇ କେୱାଇସି କରିନାହାନ୍ତି ରାସନ କାର୍ଡ଼ରେ, ଯଥାଶୀଘ୍ର ରାସନ କାର୍ଡ଼ରେ ଇ କେୱାଇସି କରିନିଅନ୍ତୁ। ଯେଉଁ ବି ବ୍ୟକ୍ତିମାନେ ରାଜ୍ୟ କିମ୍ବା ଅନ୍ୟ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଫିସରମାନଙ୍କୁ ପଠାଯାଉଛି ଆଉ ସେମାନେ ଅଫିସରଙ୍କ ପାଖରେ ଇ କେୱାଇସି କରିବାକୁ ମଧ୍ୟ ଆଦେଶ ଦିଆଯାଇଛି। ଏହି ସୂଚନା ମୁତାବିକ ଆପଣମାନଙ୍କର ଯଦି ଇ କେୱାଇସି ହୋଇନାହିଁ, ତାହେଲେ ଆପଣମାନେ ଶେଷ ତାରିଖ ସୁଦ୍ଧା, ଜାନୁଆରୀ 31 ତାରିଖ ସୁଦ୍ଧା ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଶେଷ ତାରିଖ ପରେ ଆପଣମାନଙ୍କୁ ନୂଆ ଏକ ରାସନ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ବି ବ୍ୟକ୍ତିମାନେ ରହିଯାଇଛନ୍ତି, ସେମାନେ ଇ କେୱାଇସି କରିବା ନିହାତି ଜରୁରୀ। ଯେଉଁ ବ୍ୟକ୍ତିମାନେ ନ କରିବେ, ସେମାନଙ୍କୁ ରାସନ କାର୍ଡ଼ ମିଳିବ ନାହିଁ ଏବଂ ତାଙ୍କ ରାସନ କାର୍ଡ଼ ମଧ୍ୟ କଟିଯିବ, ଏହା ସୂଚନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିବା ପାଇଁ ଯଦି ଆପଣମାନେ ଗାଁ ଗହଳିରେ ରହୁଛନ୍ତି, ତାହେଲେ ଆପଣମାନଙ୍କ ନିଜର ଡିଲରଙ୍କ ପାଖକୁ ଯାଆନ୍ତୁ ଆଉ ଇ କେୱାଇସି କରିନିଅନ୍ତୁ। ଇ କେୱାଇସି କରିବା ମାଧ୍ୟମ ଆପଣଙ୍କ ପାଖରେ ରହିଛି ସମୟ ମାତ୍ର ଆଉ ବାକି କିଛି ଦିନ ବାକି। ଆପଣମାନେ ଇ କେୱାଇସି ତୁରନ୍ତ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ଏକ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।